ହେଲେ ମୋ ପୁଅ କାହିଁ ରବି ସିଜନ କାହିଁ ସିଜନ ଚକଡ଼ି ଦେଲୁ କି ସାଙ୍ଗରୁ କ'ଣ ଦେଖିଲୁ କାର୍ଯ୍ୟକ୍ରମ ସରିଲା ଫଟୋ ସେସନ ପାଇଁ ମୁଁ ଉପରକୁ ଯାଉଛି ଏବେ ମୋ ପାନିଆ ପାଇଁ ରବର ବ୍ୟାଣ୍ଡ ସବୁ ନେଇକି ଯାଉଛି ଉପରେ ଫଟୋ ଉଠିବ ଏବେ ସମସ୍ତେ ପଳେଇ ଆସିନି ଉପରେ ତ ଆଉ ଜାଗା ନାହିଁ ଲୋକ କେଉଁଠି ସବୁ ଫଟୋ ଉଠିବା ପାଇଁ ଉପରେ ପଳେଇ ଆସିଛି ଆମେ କ୍ୟାମେରା ମାନେ କ୍ୟାମେରା ସେଟିଂ କରୁଛନ୍ତି ଫଟୋ ଖାଇଲୁ ଆସିନି କି ଓ ତାଙ୍କ ଘରେ ମୁଁ ଯାଇପାରିବି ଭଲ ଆସେ ଯାଇଛି ଜୋତା ନେଇକି ଆସିବୁ ଟିକେ ନା ସେ ଖାଲି ଗୋଟେ ପଳେଇ ଆସିଛି ଆଇଲୁ ତାକୁ ସାଥି ପଳେଇ ଆସିଛି ଆସ ଜେଜେ ସାଙ୍ଗେ ଫଟୋ ଉଠିବୁ ହଁ ଆଇଲା ବେତାରେ ପଠେଇଲି ତାକୁ ଫଟୋ ଆସିବ ଧନରେ ଫଟୋ ଚପଲ ତା ଫଟୋ କାଟିଦେବ ତମେ ଫଟୋ ସେସନ ଚାଲିଛି ଏଠି ଜେଜେ ନାତିଙ୍କର ତାପରେ ଆମର ସବୁ ଚାଲିଛି ତାପରେ ଚାଲିବ ପରେ ଆଗକୁ ଫଟୋ ସେସନ ଚାଲିବ ଗହଳି ଆଜି ପ୍ରବଳ ଅଛି ପୁରା ଛାତ ଉପରେ ଆଜି ପାଗ ଟିକେ ଭଲ ଅଛି ସେଥିପାଇଁ ଗରମ ମାନେ ବର୍ଷା ନାହିଁ କି ଖରା ନାହିଁ ଟିକେ ଯେଉଁ କୋହଲିଆ ପାଗ ଟିକେ ଗୁଳୁଗୁଳିଆ ପାଗ କୋହଲିଆ ତ ନାହିଁ ଗୁଳୁଗୁଳିଆ ପାଗ ଛାତ ଉପରେ ପ୍ରବଳ ଗହଳି ଆଜି ଆଉ କ୍ୟାମେରାମ୍ୟାନ୍ ଟିକେ ନା ଟାଇମ୍ ନାହିଁ ସେ ଖାଲି ଫଟୋ ଉଠେଇ ଚାଲିଛନ୍ତି ଗରମ ହେଉଛି ଲୋକରେ ପାନ ବି ନା ପାଖ ଆଉ ଇଏ ନା ତାପରେ ଭାବିଥିଲି ମୁଁ ମୋର ନ୍ୟୁ ଲୁକ୍ ତମେ ଯାଉନ ତମେ ଆଉ ଯାଉ ତମର ଚଷମା କି ଦେଖା ଯାଏନି ଅଭ୍ୟାସ ଚଷମା ନାହିଁ ପିନ୍ଧିନି କେବେ ଚଷମା
ମଙ୍କି ମଙ୍କି ପଛରେ ବଢିଆ ଆସୁଛି ଦେଖ ଏବେ ଦେଖ ସବୁ ରାକ୍ଷୀ କାର୍ଯ୍ୟକ୍ରମ ସରିନି ଚାଲିଛି ଗୋଟେ ଫୁଲ ନେଇଯାଏ ମୁଁ ଗୋଟେ ଚିତ୍ର ଚାବଡ଼ କରିଲେ ଗୋଟେ ଫୁଲ ନେଇଛି ଗୋଟେ ଫୁଲ ନେଇଯାଏ ମୋର ଜଣେ ଭାଇ ଆସିଛନ୍ତି ତାକୁ ରାକ୍ଷୀ ବାନ୍ଧିବି ତ ଆଉ ଅଧା କାର୍ଯ୍ୟକ୍ରମ ବାକି ଅଛି ସରିନି ଫଙ୍କସନ୍ ଆହୁରି ଅଧା ବାକି ଅଛି ତ ଚପଲ ଆଣି ସୋହନ ସୋହନ ତୁ ଚପଲ ନୁ ଯା ପଇସା କିଛି ପଡ଼ିବନି ଖେଳ ଏପଟେ ବୁଲିକି ଯାଏ କ'ଣ ମ୍ୟାଡ଼ାମ ପେଟା ଇଆଡ଼େ ଦେଖନ୍ତୁ ହଁ ହେଲା ହଁ ହେଲା ନା ବ୍ୟାଡ଼ ହେଇଗଲା କେତେ ମିଠା ଯେ ଖାଇବା ଖାଅ ତମେ କ'ଣ ଖାଦ୍ୟ ଖାଇବ ଟିଫିନ୍ ଖାଇନ ଏବେ ଅଙ୍କଲ କାଇ ମୋଟ ଅଙ୍କଲ କା ଜ୍ୱର ହେଇଯାଇଛି ମୁଣ୍ଡ ତ ନାହିଁ ଘରେ ଚଳାସୁ କିଲେ ଚଳା ତ ମୁଣ୍ଡ ରବିରୁ ଚାଳି ପଡ଼ିଲେ କେବେ ଓହୋ ଦୀପ ଜଳିବ ଏବେ ଦୀପ ଜଳିବ ପବନ ନାହିଁ ବା ଏବେ ଏବେ ଜଳିବ କେତେ ଫଟୋ ଉଠେ ଆଜି ଉଠେଇ ଦିଅ ସହନ ଆସେ ତୁ ଆସ ସହନ ସହନ ପଳିଆ ଶାବଣୀ କି ମୁଁ ଆସୁଛି ବାନ୍ଧି ପାରିଲି ଦୀପ ଲଗେଇ ନା ଦୀପ କାହିଁ ଦୀପ ମୋ ପଇସା କି ଓହୋ ଏ ଦେଖିଲ ମତେ ଦେଇନି ପଇସା ତାକୁ ଦେଇନି ପଇସା ଆକୁ ଦେଇ ପଇସା ଦେଖିଲ ଆମକୁ ଦେଇନା ଦେଖ ଏ ଚୋର ହଣ୍ଡ୍ରେଡ଼ ରୁପିଜ ଯୋଉ ଶାଢ଼ୀ ନ୍ୟୁ ଶାଢ଼ୀ ହଣ୍ଡ୍ରେଡ଼ ରୁପିଜ ବାଲି ଏ ରବି ହଉ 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 ଆମକୁ ଦେଇ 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 ଦେଇ
କାର୍ଯ୍ୟକ୍ରମ ସବୁ ସରିଲା, ଏବେ ରୋଷେଇବାସ କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବାକୁ ପଡ଼ିବ। ତ ଏ ବ୍ଲଗ୍ରେ ଏତେ ରହୁଛି ନା, ବ୍ଲଗ୍ଟା ବହୁତ ବଡ଼ ହୋଇଯିବ ଆଉ ଦେଖିବାକୁ ଇଣ୍ଟରେଷ୍ଟ କିଛି ରହିବନି। ତ ବ୍ଲଗ୍ଟାକୁ ଏତିକି ରଖୁଛି ମୁଁ। ଯଦି ଭଲ ଲାଗି ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଉଥିବେ, ଆପଣ ଏନ୍ଜୟ କରୁଥିବେ। ତ ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଟେକ୍ କେୟାର। Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, go.